नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आसंता नवेम्बर मास 27 तारीख रे महाप्रभुंक दुर्लभ नागार्जुन बेश अनुष्ठित हेबो। एही बेश नीति को श्रीमंदिर छतीसा निजोग अनुमोदन देछि। एहासह कार्तिक मासर नीति निर्घंट निजोग मोहर मारिछि। 27 तारीख भोर 4टा रु बेश आभूषण लागि आरंभ होई 3 घंटा मध्यरे संपन्न करा जिवो। कोविड संक्रमण को दृष्टि रखि वयस्क हबिशाली माने घरे रुहंतु, सुरक्षित रुहंतु। निज निज घरे कार्तिक व्रत तथा पूजार्चना करने को हबिशाली मानू परामर्श दे श्रीमंदिर प्रशासक। चलित बर्ष पुरी में हबिशाली शिविर बंद रखी। महाप्रभु नागार्जुन बेश विधि पालन और तदारख एक स्वतंत्र टीम गठन हो मुख्य प्रशासक मत प्रकाश करोड कटक जो भक्त को श्रीमंदिर प्रवेश कटक उठी ना। महाप्रभु नागार्जुन बेश दर्शन सुजोग नहीं बर्तमान किसी कही ना। सिंहदार गुमुटे विजे बावन नागार्जुन बेश नहीं कौन सी निष्पत्ति प्रशासन द्वारा जारी नागार्जुन बेश नीति सूचना मुताबक नवेम्बर 27 तारीख पूर्व रात्रि पहुड़ राति 12 हो द्वार फिटा जीव राति 2 भीतर सोध 2:20 मिनिट्रे मंगल आरती दिरा 30 मिनिट्रे मईलम राति 3 तड़प लगी राति 3:30 मिनिट अवकाश 3:50 मिनिट्रे मईलम और नागार्जुन बेश आरंभ भोर 4 रोषम भोर 4:30 मिनिट सूर्य पूजा सकाळ 5 द्वारपाल पूजा 5:15 मिनिट्रे नागार्जुन बेश शेष हेब सकाळ 7 गोपाल वल्लभ सकाळ 8 सकाळ धूप 8:30 रु 10 मध्यरे बाळधूप संपन्न 10:30 मिनिट्रे 10:30 मिनिट्रे भोगमंडप उठी बाळधूप शेष हेब 1:30 मिनिट्रे भोगमंडप शेष हेब अपराह्न 1:30 मिनिट्रे नागार्जुन बेश मईलम अपराह्न 2 बेश शेष हेब अपराह्न 3 मध्यान धूप 3:30 मिनिट्रे 5 शेष होगा 4:30 रु 5:30 मध्य द्वितीय भोगमंडप हो दक्षिणी घर भोग संपन्न अपराह्न 5:30 मिनिट्रे संध्या 6:00 रु 7:00 मध्य मईलम बेश शेष संध्या आरती 7:30 मिनिट्रे 8:00 रु 9:30 मध्य संध्या धूप हो राति 10 मईलम 10:30 मिनिट्रे चंदन लगी करा बड़सिंहार बेश राति 11:30 मिनिट राति 12 बड़सिंहार भोग हो रात्र पहुड़ कर 12:30 मिनिट्रे सेहीपरि कार्तिक मासर नीति निर्घंट मध्य करा जायछि। कार्तिक मासरे भोर 4 द्वार फिटा जाय भीतर सुध करा जिवो 4:30 मिनिट्रे 5 मंगल आरती करा जाय मईलम तड़प लगी करा जिवो 5:30 मिनिट्रे 6:15 मिनिट्रे अनुष्ठित हेबो अवकाश नीति राधा दामोदर बेश 6:30 रु 7:30 मध्यरे होई रोषहोम 7 करा जिवो 7:15 मिनिट्रे सूर्य पूजा करा जाय द्वारपाल पूजा 7:30 मिनिट 8 गोपाल बल्लभ नीति संपन्न करा जाय सकाळ धूप हेबो 8:30 रु 9:30 मध्य 10:00 रु 10:30 मध्य बाळधूप संपन्न भोगमंडप 10:10 मईलम बेश शेष 10:45 रु 11:30 मध्य 12 भोगमंडप शेष हो मध्यान धूप संपन्न 12:30 रु 1:30 मध्य 1 रु 2 मध्य द्वितीय भोगमंडप पूजा उठी दक्षिणी घर भोग संपन्न 2 मईलम बेश शेष 2:30 मिनिट्रे 3 दिवा पहुड़ कर द्वार फिटा 5:00 संध्या आरती मईलम और बेश शेष 6:05 रु 6:50 मिनिट मध्य 7:20 रु 9 मध्य संध्या धूप अनुष्ठित हेब 9:30 मिनिट्रे मईलम 10 चंदन लगी बड़सिंहार बेश 11:30 मिनिट्रे बड़सिंहार भोग हो रात्र पढ़ रात्र 12 नागार्जुन बेश 27/11/2020 होचे एवं बाळधूप नीति कार्तिक मासर एवं नागार्जुन बेश ए दुई से मास जाकर नागार्जुन बेश दिनर नीति निर्घंड आज आम सतीसा निजोग एवं नीति सब कमिटी मुख्य प्रशासक महोदय अध्यक्षतार अनुषित होगा एवं समस्त आलोचना पर नीति निर्घंड जहाँ कराइला अनुमोदन कर नागार्जुन बेश आपण जानते ये वर्ष कार्तिक मास रे अनुष्ठित हो 6 पंचक जो 27 तारीख में नागार्जुन बेश संपन्न करा अनुष्ठित हो
ତାପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି ଆପଣ ଜାଣିଛନ୍ତି ତାର ନିଶ୍ଚିତ ଘଣ୍ଟାରେ ଆମେ ଅଦନ କରାଯିବ। ସାର୍ କିଭଳି ଭାବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ଏବଂ ଦର୍ଶନାର୍ଥୀ ଭକ୍ତମାନେ କରିପାରିବେ ନା ନାହିଁ କିଭଳି ଭାବେ ବିସ୍ତୃତ ଭାବେ ତାର ନୀତି ନିର୍ଘଣ୍ଟ ସ୍ୱତନ୍ତ୍ର ଭାବରେ ହେଇଛି ଆପଣମାନଙ୍କୁ ସର୍କୁଲେଟ୍ କରାହେଇଥିବ ଆପଣ ଜାଣିପାରିବେ ଡିଟେଲ ଆପଣ ଜାଣିପାରିବେ ଆଉ ଯାହା ପ୍ରସ୍ତୁତି କାର୍ଯ୍ୟ ଠିକ୍ ସମୟରେ ହେବ ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ ଦିନରେ ଆମେ ପୁଣି ତା ପାଇଁ ମିଟିଂ ମଧ୍ୟ କରିବୁ ସ୍ପେଶାଲ କମିଟି ଗୋଟେ କରାଯିବ ମୁଖ୍ୟ ପ୍ରଶାସକ ମହୋଦୟ ଆଜି ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ଗୋଟେ କମିଟି କରି ତାକୁ ଡିଟେଲ କେମିତି ସୁନ୍ଦର ଭାବେ ସମ୍ପନ୍ନ କରାଯିବ ସମାହିତ କରାଯିବ ତାପରେ ଆଗାମୀ ଦିନରେ ଡିସ୍କସନ୍ କରାଯିବ ଏବଂ ତାକୁ ସୁଚାରୁ ରୂପେ ସେ ନୀତିକୁ ପାଳନ କରାଯିବ। ଦର୍ଶନାର୍ଥୀମାନେ ଦର୍ଶନ କରିପାରିବେ ନା ନାହିଁ ଆଜିକା ଦିନରେ ତ କଟକଣା ଜାରି ରହିଛି ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ ସେଟା ଉପରେ ତ ମୁଁ ବର୍ତ୍ତମାନ କହିପାରିବି ନାହିଁ। ଲେଖା ହେଇଛି କୋଭିଡ୍ 19 ଦର୍ଶନ ବନ୍ଦ ନା ବର୍ତ୍ତମାନ ପାଇଁ ବନ୍ଦ ରହିଛି ବର୍ତ୍ତମାନ ପାଇଁ ଡିସିଜନ ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ସର୍ବସାଧାରଣ ବନ୍ଦ ରହିଛି। ତା ଉପରେ ଆଜି ଡିସ୍କସନ କରାଯାଏ ନାହିଁ ଆଜି ପର୍ଟିକୁଲାରଲି କେବଳ ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଉଥିଲା ସେ ଉପରେ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। କାର୍ତ୍ତିକ ନୀତି କିଭଳି ଭାବେ ସମ୍ପାଦିତ ହେବ ମହାପ୍ରସାଦ କିଭଳି ଭାବେ ଭକ୍ତମାନେ ପାଇବେ କାର୍ତ୍ତିକ ମାସ ନୀତି ଆମର ଯେମିତି ହୁଏ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆପଣଙ୍କର ଅନ୍ୟ ମନ୍ଦିର ଅପେକ୍ଷା ଆମର ସ୍ୱତନ୍ତ୍ର ପରମ୍ପରା କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ପରିବର୍ତ୍ତେ ଏଠି ଆଶ୍ୱିନ ମାସର ଶୁକ୍ଳ ଏକାଦଶୀ ଠାରୁ ଆମର ବାଳଧୂପ ନୀତି ଆରମ୍ଭ ହୋଇଛି ଏବଂ ତା'ର ମାସଯାକର ନୀତି ଆଜି ନୀତି ନିର୍ଘଣ୍ଟ ଯେଉଁ ହୋଇଥିଲା ସେଇଟା ଅନୁମୋଦନ କରାଗଲା ମହାପ୍ରସାଦ ମଧ୍ୟ ଯେମିତି ସୁବିଧାରେ ସମସ୍ତେ ପାଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତା ପାଇଁ ଆଗାମୀ ଦିନରେ ଆମର ଗୋଟେ ବୈଠକ ବସି ସ୍ୱର ମହାସ୍ୱର ନିଜ ସହିତ ବସି କେମିତି ସୁରୁଖୁରୁରେ ସମସ୍ତେ ପାଇପାରିବେ ତା'ର ବ୍ୟବସ୍ଥା କରାଯିବ। ସାର୍ ଯେହେତୁ ଆଉ ଗୋଟିଏ ଦିନ ପରେ ମାତ୍ର ଗୋଟିଏ ଦିନ ମଝିରେ ରହିଲା ଏବଂ ତାପରେ ପୂର୍ଣ୍ଣିମା ବାସି ଦିନ ଠାରୁ ଆରମ୍ଭ ହେବ ମହାପ୍ରସାଦ ଭିଡ଼ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ତାକୁ କେମିତି ଶୃଙ୍ଖଳିତ ଭାବରେ ସମସ୍ତେ ପାଇପାରିବେ ତା'ର ବ୍ୟବସ୍ଥା କରାଯିବା ପାଇଁ ମୁଖ୍ୟ ପ୍ରଶାସକ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଆମେମାନେ ବସି ସ୍ୱର ମାସ୍ତର ନିଜ ସହିତ ବସି ତାପରେ ଡିସ୍କସନ କରିବୁ। ସାର୍ ଚଳିତ ବର୍ଷ ହବିଶାଳୀ ମାନେ ଆସୁଛନ୍ତି ନା ନାହିଁ ହବିଶାଳୀ ଯେହେତୁ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ ମହାପ୍ରସାଦ ନାହିଁ ଆପଣ ଜାଣିଛନ୍ତି ତ ଏବର୍ଷ ହବିଶାଳୀ କ୍ୟାମ୍ପ ବନ୍ଦ ରହିଛି ଶିବିର ସେମିତି ସାଧାରଣ ଭକ୍ତଟି ପରିକ୍ରମା କରିପାରିବ ନାହିଁ କ'ଣ ଆଲୋଚନା ନା ସେ ଉପରେ ନିଷ୍ପତ୍ତି ଆଜି କୌଣସି ଡିସ୍କସନ କରାଯାଏ ନାହିଁ ଆଜି ପର୍ଟିକୁଲାରଲି କେବଳ ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଉଥିଲା ଡିସ୍କସନ ତା ଉପରେ କିଛି ନିଷ୍ପତ୍ତି ଆଜି ଡିସ୍କସନ କରିବା ମହାପ୍ରସାଦଟି ସମସ୍ତେ ପାଇବା ପାଇଁ ମହାପ୍ରସାଦ ଯେମିତି ସୁବିଧାରେ ସମସ୍ତେ ପାଇପାରିବେ ତା'ର ବନ୍ଦୋବସ୍ତ କରାଯିବ। ଧନ୍ୟବାଦ। ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଯାଇଛି। ମିତବ୍ୟୟୀ ହୋଇ ସଞ୍ଚୟ କରିବା ନିମନ୍ତେ ଆଜିର ଦିନ ଦିଏ ବାର୍ତ୍ତା। ଏହି ଅବସରରେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ସୁବାସ ଚନ୍ଦ୍ର ନାଥ ଶର୍ମା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ଓ ନିକଟସ୍ଥ ଗ୍ରାମାଞ୍ଚଳରେ ବୁଲିବା ସହ ସ୍ୱଳ୍ପ ସଞ୍ଚୟ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତି ଭୂଷଣ ନାୟକ ରାଜସ୍ୱ ସହାୟକ ଦୀପ୍ତି ପ୍ରକାଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବିଭୂତିଭୂଷଣ ନାୟକ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତିବର୍ଷ ମାନେ ୱାର୍ଲଡ ସେଫ୍ ଡେ ପାଳନ କରାଯାଏ। ଏଇ ୱାର୍ଲଡ ସେଫ୍ ଡେର ମୂଳ ଲକ୍ଷ୍ୟ ହେଉଛି ଆମେ କେମିତି ଲୋକମାନଙ୍କ ଅର୍ଥ ମାନେ ଅର୍ଥକୁ ବ୍ୟାଜ୍ୟାପ୍ତ ନ କରି ବିଭିନ୍ନ ପ୍ରକାର ଉପରେ ଏହାକୁ ବିନିଯୋଗ କରିବା। ସୁବିନିଯୋଗ ଫଳରେ ଲୋକମାନଙ୍କର କୌଣସି ଅର୍ଥ ନିଃସ୍ୱାର୍ଥରେ ହେବନି। କୌଣସି ଅଣବ୍ୟାଙ୍କିଂ ସଂସ୍ଥା ମୋର ମାନେ ଉପଦେଶ ସମସ୍ତ ଭାଇ ଭଉଣୀମାନଙ୍କୁ ବିନିଯୋଗକାରୀମାନଙ୍କୁ ଏବଂ ଯେତେବେଳେ ଯାକ ସବୁ ଜମାକାରୀମାନଙ୍କୁ ସମସ୍ତେ ନିର୍ଦ୍ଦନ୍ଦରେ କୌଣସି ପ୍ରକାର ଅନାନୁଷ୍ଠାନିକ ଭାବରେ କୌଣସି ପ୍ରକାର ବିନା ରାଷ୍ଟ୍ରାୟତ୍ତ ବ୍ୟାଙ୍କିଂ ସେବାରେ ଜମା କରନ୍ତୁ ନାହିଁ। ଅର୍ଥ ଲୋଭରେ ଲାଳାୟତ ହୋଇ ବିଭିନ୍ନ ପ୍ରକାର ଉପାୟରେ ନିଜର ଅର୍ଥକୁ ମାନେ ଦୁର୍ବିନିଯୋଗ କରନ୍ତୁ ନାହିଁ। ସୁବିନିଯୋଗ ପାଇଁ ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିଭିନ୍ନ ପ୍ରକାରର ପୋଷ୍ଟ ଅଫିସ୍ ବିଭିନ୍ନ ପ୍ରକାରର ଆମର ବ୍ୟାଙ୍କିଂ ସଂସ୍ଥା ଯାହାଫଳରେ କି ଆମେ ଆମର ଧନକୁ ସୁସଞ୍ଚିତ ଭବିଷ୍ୟତ ପାଇଁ ନିର୍ଦ୍ଦିଷ୍ଟ ରଖିପାରିବା। ଏବଂ ମୂଳ ଲକ୍ଷ୍ୟ ହେଉଛି ଯଦି ଆମେ ପ୍ରତ୍ୟେକ ଦିନ ଚିନ୍ତା କରିବା କିଛି ନା କିଛି ସଞ୍ଚୟ କରିବା ତେବେ ଭବିଷ୍ୟତରେ ନିଶ୍ଚୟ ଆମେ ଆମର ପରିବାର ପାଇଁ ଆମର ନିଜସ୍ୱ ଆମର ଉତ୍ତରାଧିକାରୀ ପାଇଁ କିଛି ସଞ୍ଚିତ କରି ରଖିପାରିବା। ଏହା ହେଉଛି ମୂଳ ଲକ୍ଷ୍ୟ।
ସବୁଠାରୁ ବଡ଼ ଜିନିଷ ହେଲା ଆମେ ଆଜିର ସଞ୍ଚୟ କରୁଛେ କ'ଣ ନା ସ୍ୱଳ୍ପ ସଞ୍ଚୟ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ସ୍ୱଳ୍ପ ମାଧ୍ୟମରେ ସଞ୍ଚୟ କରନ୍ତୁ, ଭବିଷ୍ୟତ ନିଜର ସୁରକ୍ଷିତ ରଖନ୍ତୁ। ଏ ରଥଟି ଆଜି ବୁଲିବ ଗୋଟିଏ ଦିନ, ମାନେ 30 ଅକ୍ଟୋବର ବର୍ତ୍ତମାନଠୁ ବୁଲିବ, 8:30 ହେଇଥିଲା ବର୍ତ୍ତମାନଠୁ ବୁଲିବ 5 ପର୍ଯ୍ୟନ୍ତ ଆଜି ଦିନ ଯାହା କଣ୍ଟିନ୍ୟୁ କରିବ। ସହରାଞ୍ଚଳରେ ବୁଲିବ କିନ୍ତୁ ଗୋଟିଏ ଲାଇନ୍ ଗଲା ପରେ ଆମେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେଉଛେ ବେଶୀ, କାରଣ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ବୃଦ୍ଧ ବିଭିନ୍ନ ପ୍ରକାର ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ଅର୍ଥକୁ କିପରି ଭାବରେ ସୁବିନିଯୋଗ କରିବେ, ଏଇଟା କିପରି ଭାବରେ ମାନେ ଅର୍ଥ ସଂସ୍ଥାରେ ଖଟେଇବେ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଏ ବର୍ଷ COVID-19 ପାଇଁ ମାନେ ମାସ୍କ ପରିଧାନର ସୁବିଧା ସରକାର କରିଛନ୍ତି, ମାସ୍କ ପରିବଣ୍ଟନ ହେବ, ତା ସହିତ ଲିଫ୍ଲେଟ୍ ଲୋକଙ୍କର ବିଭିନ୍ନ ପ୍ରକାରର ମାନେ ଜଷ୍ଟ ଆଟ୍ ଏ ଗ୍ଲାନ୍ସ ମାନେ ତାଙ୍କର ପ୍ରତୀକ ରୂପ ପାଇଁ କିଛି ଗୋଟେ ତାଙ୍କୁ ଗୋଟେ ଟିପ୍ସ ମାଧ୍ୟମରେ ପ୍ରତ୍ୟେକ ସ୍କିମ୍ର କେତେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ମାନେ ଶତକଡ଼ା ସୁଧର ହାର କେତେ, ତାହା କିପରି ଭାବେ ବିନିଯୋଗ ହୁଏ, ଏହାର ଫଳାଫଳ ସ୍ୱରୂପ ଏହାର ସୁବିଧା କ'ଣ ଅସୁବିଧା କ'ଣ, କେଉଁମାନଙ୍କ ପାଇଁ ଏଇଟା ମାନେ ହେଇପାରିବ, ତାହା ସବିଶେଷ ଭାବରେ ଟିପ୍ସ ଏଇ ଲିଫ୍ଲେଟ୍ର ଅଛି। ତା ଲିଫ୍ଲେଟ୍ ସହିତ ଆମେ ଗୋଟିଏ ଗୋଟିଏ ମାସ୍କର ବିନିଯୋଗ ପାଇଁ ବଣ୍ଟନ ପାଇଁ ବ୍ୟବସ୍ଥା କରିଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରଥର ଆୟୋଜନ କରାଯାଇଛି, କିନ୍ତୁ କୋଭିଡ଼ ନିୟମକୁ ଆଖ୍ୟାଗତ ରଖି ବିଡ଼ାଡମ୍ବର ଭାବରେ ବିନା ବାଇକ୍ ବିନା ଇଏରେ ଆମର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସହିତ ଘଟଣା କରିବୁ ଏବଂ ଲୋକମାନଙ୍କୁ ସଚେତନ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଯେମିତି ସଞ୍ଚୟ କରନ୍ତୁ, ଦେଖନ୍ତୁ ଯେମିତି ଆମର ବର୍ତ୍ତମାନ ଯେମିତି କରୋନା ଯେଉଁ ସମୟରେ ଲୋକମାନେ କିଛି କାମ ପାଇଲେ ତାଙ୍କ ଯଦି ସଞ୍ଚୟ ଥିଲେ ସେ କିଛି କରିପାରିଥାନ୍ତେ, ତେଣୁକରି ଏହିସବୁ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଆମର ଏହିସବୁ ଦିଆଯାଉ ସରକାର। କୁମାର ଉତ୍ସବ ସମିତି ପକ୍ଷରୁ 53ତମ କୁମାର ଉତ୍ସବ November 1-2-3 ଦିନ ଅନୁଷ୍ଠିତ ହେବା ନେଇ ଏକ ସାମ୍ବାଦିକ ସମ୍ମିଳନୀ VIP ରୋଡ୍ ସ୍ଥିତ ପ୍ରାଇଡ୍ ଅନନ୍ୟା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଉତ୍କଳୀୟ ସାହିତ୍ୟ ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ଉଜ୍ଜୀବିତ କରି ରଖିବା ନିମନ୍ତେ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା ତାହା ଆଜି ମହାଦ୍ରୁମରେ ପରିଣତ ହୋଇ ପୁରୀ କୁମାରୋତ୍ସବ ସମିତି 53 ବର୍ଷରେ ପାଦ ଥାପିଥିବା ବେଳେ ସାହିତ୍ୟ କଳା ସଂସ୍କୃତି ଓ ପରମ୍ପରାର ମହାପର୍ବ ଭାବେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆପଣମାନଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗ ଭଲ ପାଇବା ଏବଂ ଏହି ଅନୁଷ୍ଠାନକୁ ଗଢ଼ି ତୋଳିବା ଆମ ଗୁରୁଜନଙ୍କ ଆଶୀର୍ବାଦ ସ୍ୱରୂପ ଏହା ସମ୍ଭବ ହୋଇପାରିଛି। ପ୍ରତିବର୍ଷ କୁମାର ଉତ୍ସବର ବାର୍ଷିକ ଉତ୍ସବ ମହାସମାରୋହରେ ଗଜଲକ୍ଷ୍ମୀ ପୂଜାର ପର 3 ଆଡମ୍ବର ସହକାରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନାର ମହାପ୍ରଭାବରେ ଆଡମ୍ବରପୂର୍ଣ୍ଣ ନ ହୋଇ ନିରାଡମ୍ବର ଭାବେ ଚଳିତ ବର୍ଷ November 1-3 ସେବା ଶ୍ରଦ୍ଧା ଓ ସମର୍ପଣ ଭାବ ନେଇ 53ତମ କୁମାର ଉତ୍ସବ ପାଳନ କରାଯିବ। 1 ଦିନ ଫଳବଣ୍ଟନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ 2 ଦିନ ସମ୍ବର୍ଦ୍ଧନା ଓ ଫଳବଣ୍ଟନ କାର୍ଯ୍ୟକ୍ରମ ରହିଛି। 3 ଦିନ ସମ୍ବର୍ଦ୍ଧନା ସଭା ଓ ସଙ୍ଗୀତ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୁରୀ ପରସଂସ୍ଥା ସହଯୋଗ କରିବେ। ସବୁ ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦ, ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ ରଥଯାତ୍ରା ହେଲା, ଜଗନ୍ନାଥଙ୍କ ପ୍ରତି କାର୍ଯ୍ୟକ୍ରମ ଚାଲିଛି। କୁମାର ଚୌକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଘର ଘର ସାଇ ସାଇ ଗଳି କଞ୍ଜିରୁ ଛୋଟ ଛୋଟ ପିଲାମାନେ ଆସିକରି ଆମର କୁମାର ଚୌକ ସାମିଲ ହେଇ କାର୍ଯ୍ୟକ୍ରମ କରନ୍ତି, ସେହି ପ୍ରଭୁଙ୍କ ଆଶୀର୍ବାଦରୁ କୁମାର ଚୌକ ଅଳ୍ପ ସ୍ୱଳ୍ପ ହିସାବରେ ଆପଣମାନଙ୍କ ସହାନୁଭୂତି ଆଶୀର୍ବାଦରେ ହେବ।
କେତେ ଦିନିଆ କାର୍ଯ୍ୟକ୍ରମ? 2 ତାରିଖ ଦିନ ବଣ୍ଟନ କାର୍ଯ୍ୟ, 2 ତାରିଖ ଦିନ ବାଲାସଂପ୍ରମ ଯାଇକିରି କିଛି ଲୁଗାପଟା ଦେବାର କାର୍ଯ୍ୟ ଅଛି, 3 ତାରିଖ ଦିନ ମୁକ୍ତ ଆସୁଛନ୍ତି, ଯେଉଁଠି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଆମକୁ ଅର୍ଡ଼ର ମିଳିବ ସେ ଜାଗାରେ ଅଳ୍ପ ସ୍ୱଳ୍ପ କାର୍ଯ୍ୟକ୍ରମ କରାଯିବ ଆଉ ଆପଣମାନଙ୍କୁ ସବୁ ପୁରସ୍କୃତ କରାଯିବ। ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୋନା ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଏଠାର 1, 2, 3 କରିବାକୁ ଯାଉଛୁ କୁମାର ଉତ୍ସବ। ଏଥିରେ ପୁରୀ ଜିଲ୍ଲାର ମହକୁମା ଚିକିତ୍ସା ସମସ୍ତ ରୋଗୀଙ୍କୁ ଖାଦ୍ୟ ପୁଡ଼ିଆ ଦେବା ସହିତ ସମସ୍ତ ଡକ୍ଟର କର୍ମଚାରୀ ନର୍ସ କମ୍ପାଉଣ୍ଡର ସ୍ୱେଚ୍ଛାସେବୀ ସମସ୍ତଙ୍କୁ ସେଠାରେ ସମ୍ମାନିତ କରିବୁ କରୋନା ଯୋଦ୍ଧା ହିସାବରେ, ଯେହେତୁ ସେ ପରିବାରବାସୀଙ୍କର ଯେଉଁ ମାତ୍ରାରେ ସହଯୋଗ କରିଛନ୍ତି କରୋନାରୁ ମୁକ୍ତ କରିଛନ୍ତି ତାହା ମହାପ୍ରଭୁଙ୍କ ପାଖରେ ନିହାତି ଦୁର୍ବଳ। ତେଣୁ ଏମାନଙ୍କ ସମ୍ମାନିତ କରିବା ସହିତ ଦ୍ୱିତୀୟ ଦିନ ପୁରୀ ସହରରେ ଗୋଟେ ବାଳାଶ୍ରମ ଉତ୍କଳ ବାଳାଶ୍ରମ ଏବଂ ସମସ୍ତ ବୃଦ୍ଧାଶ୍ରମରେ ଖାଦ୍ୟ ପୁଡ଼ିଆ ଦେବା ସହିତ ସେଠାରେ ଅନୁଷ୍ଠାନ କର୍ମଚାରୀ ମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। ଏବଂ ତୃତୀୟ ଦିନ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଜିଲ୍ଲା ପ୍ରଶାସନ, ପୁରୀ ପୌର ପ୍ରଶାସନ, ପୋଲିସ ପ୍ରଶାସନ ଏହା ସହିତ ବ୍ୟକ୍ତିବିଶେଷମାନଙ୍କ ସହିତ ଅନୁଷ୍ଠାନ ଯେଉଁମାନେ କରୋନାରେ ଲୋକମାନଙ୍କ କାମ କରୁଛନ୍ତି ଏବଂ ସର୍ବୋପରି ପୁରୀ ସହରର ଗଣମାଧ୍ୟମ ପ୍ରତିନିଧି ସମସ୍ତ ଲୋକ ଖାଲି କରୋନା ନୁହେଁ, ଫନିଠାରୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନଯାତ୍ରାଠୁ ଆରମ୍ଭ କରି ଡଙ୍ଗାଠୁ ଆରମ୍ଭ କରି ମହାବାତ୍ୟାଠୁ ଆରମ୍ଭ କରି ସବୁଦିନ ରାତି 2 ହଉ 7 6 ହଉ ଯେଉଁ ମାତ୍ରାରେ ପରିଶ୍ରମ କରିଛନ୍ତି ତାଙ୍କୁ କରୋନା ଯୋଦ୍ଧା ତ କହିହେବନି, ଆହୁରି ମହାପ୍ରଭୁ ବଡ଼ ଆୱାର୍ଡ଼ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଆମେ ସହସମ୍ମାନରେ ମୁକ୍ତାକାଶ ସମ୍ମାନିତ କରିବା ସହିତ ଏକ ସଙ୍ଗୀତ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ପୋଷଣ କରିଛି। ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ବିଜେପି ପୂର୍ବତନ ସଭାପତି ଶରତ ମିଶ୍ରଙ୍କ ପରଲୋକ ଘଟିଛି। ତାଙ୍କୁ 72 ବର୍ଷ ହୋଇଥିଲା। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ହୃଦଘାତରେ ସେ ମୃତ୍ୟୁବରଣ କରିଛନ୍ତି। ଗୁରୁବାର ଦିନ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ବଡ଼ ପୁଅ ଶ୍ରୀକାନ୍ତ ମିଶ୍ର ମୁଖାଗ୍ନି ଦେଇଥିଲେ। ପୁରୀ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା। ସେ 4 ଥର ଦଳର ଜିଲ୍ଲା ସଭାପତି ହୋଇଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ବ୍ରହ୍ମଗିରିରେ ଶୋକର ଛାୟା ଖେଳି ଯାଇଛି। ବରିଷ୍ଠ ବିଜେପି ନେତା କୃଷ୍ଣ ଜଗଦେବ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସୁରେନ୍ଦ୍ରନାଥ ଜେନାଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ 4-ଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଯୋଗାଯୋଗ 6372900570778736573674। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ସହରର
सड़क दुर्घटन में जड़े युवक गुरुतर घटना सूत्र प्रकाश से 23 वर्षीय ब्रह्मगिरी थाना अंतर्गत अतीश कुमार जेना अपराह समय ब्रह्मगिरी पूरी बाइक जोगे आसुवा बेले भारसाम्य हर एक गच्छ सह पिटी हो जाते घटनास्थल में अतीश गुरुतर हो पड़ते स्थानीय लोके देखि अतीश को उद्धार कर सदर मुख्य चिकित्सालय चिकित्सा निमंत भर्ती कर चंदनपुर थाना अधीन तंडिकेरा ग्राम से जड़े नववधु को हत्या करी फैन में झुलाई दि जा अभियोग अभियोग अनुजाई 2017 मसीह तंडिकेरार अक्षय प्रधान और पुरीर सुकांति वैदिक रीतिरीति बहुत करते बह पर परिवार लोके सुकांति जौतुक निर्यातना दे अभियोग गुरुवार पूर्वाह 9 सुकांति कल करते भाई किंतु मोबाइल स्विच ऑफ था यहपर अपराह 4 खबर पाई सुकांति मृत्यु हो जाए भाई भास्कर प्रधान भौणी घरे पहुंची भौणी को पंखे झुलुवा देखि चंदनपुर थाना को जनईले कि चंदनपुर थाना पुलिस अभियोग को बेखातिर करते अभियोगकारी एसपी कार्यालय घेराव करते एने अतिरिक्त एसपी निर्देश क्रमे तदंत जारी रही घटना बहार बारंबार मानसिक शारीरिक निर्यातना दिखती शाशु शशुर जुँ जुँ है अक्षय प्रधान शशुर है जगन्नाथ साहू जगन्नाथ प्रधान शाशु नाँ कही घर कौ तंडिकेरा कारण नणंद मैंने भी आसती बारंबार झमेला करने भितर मत खबर दिए मुझे आने आने बारंबार सत्ते पुणी देश मुझे छाड़बी मना करी देश आस बारंबार भद्रलोक आस अभोग कले देश में आमर आम देश बस देश बस निष्पत्ति ने आम आज झमेला करूनु झील को झील भाला देखू एग्रीमेंट पेपर सैन करके ने नहीं रखिले रखियाते तीन मास हम 29 तारीख दिन सुशांति प्रधान बयस 30 हमारे मुझे पहुँचली कल खबर पाई सन्द्याल पहुँचली पहुँचला पर देख ली बेड उपर पाद दीरा लगी फैन देह झुलू सब डोर खोला अच्छी मुझे थाना से कौन लगुच मारि दि जा मारि दि जा थाना अभियोग कर थाना कल अभियोग कर चंदनपुर थाना एक मेडिसिन स्टोर पशि दुर्बृत्त मैंने लक्षाधिक टंकार मेडिसिन चोरी करने 20,000 नगद टंका चोरी कर घटना सूत्र प्रकाश से लोकनाथ रोड स्थित गोचिकार मेडिसिन स्टोर दुर्बृत्त मैंने सटर ताड़ी 20,000 टंका और बॉडी प्रोडक्ट मेडिसिन सानिटाइजर और अन्य मेडिसिन चोरी करी नहीं पलाई एने नृसिंह बासड़ीसाई थाना एक लिखित अभियोग कर दुर्बृत्त मैंने राति 2-4 मध्य चोरी करथिबा अनुमान करा जाउछि कौन है कल रात मो पाखापाखि 12 समय बंद कर दुकान घर दे मर्निंग वर्क करने को मो सांग मोर स्कूल टीचर सका आसते मर्निंग वर्क मत कल कर स्कूल टीचर कल कर दुकान कराई रोशन दुकान सतट आस दुकान मत 6:30 समय जन मुझे 6:30 समय दुकान आसपे सतट कराई आखापाखि 20-25,000 टाँचा क्या आई बेबी प्रडक्ट मामी पापा हगिज ये सब मेडिसिन अल्प मेडिसिन सानिटाइजर स्नाक्स सब पाखापाखि 100,000 टंकार माल 20,000 टंकार 20-25,000 टंकार कैश नहीं तापर मुझे एफआईआर देखी बासे से थाना एफआईआर दे पुलिस हाँ पुलिस आस्टेशन।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।